କାଲି ପଫୁଲ ପଡିଲା ହଁ କାଲି ଗୁଜୁରାଟ ପଡିଲା ଡାଳରେ କାଲି ପଳେଇଲା ହେ ଆହୁରି ଦେଇଥାନ୍ତା ଯାହା ଟଙ୍କା 5-7 ହଜାର ଖର୍ଚ୍ଚ କରିନି ଆମେ ବିଚା ହଁ କରିଛି କିନ୍ତୁ ଆଉ ଦେଇଥାନ୍ତା ସେ ଟଙ୍କା ଭାରି ଦେଲା ବାଲା ହଁ ବା କଣ ଏମିତି ହଠାତ୍ ପଳେଇଲା ଏ ଯୋଉ ପୁନିଆ ପୁଅ କାଳେ ହେଇଛି ଆଦିତ୍ୟ ହଁ ପହର ଦିନ ତ ବଜାରରେ ଦେଖିଲି କି ମହାଦିଲଦାର ଟୁଆ ଟିକେ ତାକୁ ଟେକା ଟିକେ କରିଦବ ମାଲ ସବୁ ବଢେଇବ ତା ନମ୍ବର ନାହିଁ ତ ଭାରି ତା ନମ୍ବର ମୋ ପାଖରେ ନାହିଁ ହେ ନିତ୍ୟ ନା ଏଇ ବା ଆସୁଛି ହଜିଲା ବଳଦ ବାପା ଏଇ ତୋ କଥା ପଡୁଥିଲା ବୁଝିଲୁ ଲକ୍ଷେ ବର୍ଷ ବଞ୍ଚିବୁ ଠାକୁର ତତେ ଲକ୍ଷେ ବର୍ଷ ଆୟୁଷ ଦେବେ ବୁଝିଲୁ ଇଏ ଟୋକା କଥା ଶୁଣିବୁ ମୁଣ୍ଡରେ ହାତ ଦବୁ ଯୋଉ 15 ଦିନ ସେ ଗାଁରେ ରହିବ ଟଙ୍କା 5 ଲକ୍ଷ ଉଡେଇବ ଆସିଲା ପରଦିନ ପାଣ୍ଡାଶୁଣୀ ମନ୍ଦିର ପଛପଟେ ଭୋଜିଭାତ ଚାଲିଛି ପାଟଣୀ ଖାସିକି ମାଲ ଗଡୁଛି ଆଉ କିଛି ନହେଲେ ଏଇ ଟଙ୍କା 10,000 ଖର୍ଚ୍ଚ କରିବ ଏଇଟା କଣ ଆସୁଛି ବଗୁଲିଆ ଯୋଉ ଦିନ ପହଞ୍ଚିଲା ଟଙ୍କା 2,000 ବଢେଇଦେଲା ଚିକେନ କର ବାପା ବାପା କଣ କମ କରୁଛି କି ଖାଲି ମଠ ଘରେ ବଇଛି ଯଜ୍ଞ ଖାତା ଖେଳା ହେଲା କିଏ କେତେ ଦେଇଛି କଣ କରୁଥିଲା ଇଏ ଅଛି ବୋଲି ମୁଁ ତା ମୁହଁରେ କହୁନି କିଏ 51 କହୁଛି 11 100 କି 500 ଦେଇଛି ବୁଢା 5,000 ଭାଇ ସିଏ ବି ଦିଲଦାର ଲୋକ ସିଏ ବି ଆରି ଭଳିଆ ଖର୍ଚ୍ଚ ବା ମେନ କଥା ନିତ୍ୟ ନା ଏଇ ଖର୍ଚ୍ଚି ଗୁଣଟା ଜେଜ ପାଖେ ବୁଢା ପା ବଡ ମାଛ ଖାଇବା ଲୋକ ଗାଁକୁ ଛୁଆ ଆସିବେ ବେପାର କରିବାକୁ ଆଗ ବଡ ମାଛ ବୁଢା ଘର ଦେଖିଛି କ୍ଷେତ୍ରବାସୀ ନାଁ ଅଛି ଜମିଦାର ଲୋକ ନା ଆଉ ତାପରେ ଉପର ବାଲା ତାକୁ ଦେଇଛି ନନା ମୁଁ କହୁଥିଲି କି କଣ କରିବା ଏଇ ଦେଖ ଖର୍ଚ୍ଚ କରିବା କଥା କହୁଛି ମାଲ ଫାଲ ପିଇବ ପଇସା ଖର୍ଚ୍ଚ କରିବା ଆମେ ବିଚାଉ ବାଡେଇ ବି ଧରିକି ଗୋଟେ ସାନଟାକୁ ତୁ କଣ ଖର୍ଚ୍ଚ କରିବା କଥା କହୁଛୁ କାଇଁ ଧଉଛୁ କଣ ଆମକୁ ଭାବୁଛୁ ମତେ କଣ ତୁ କଣ ଖାଇବୁ କଣ ନିତ୍ୟ ନା ବରା ଖାଇବୁ ଯଦି କହ ବରା ମଗେଇବୁ ହଉ ନିତ୍ୟ ନା ମନ ଖରାପ କଲା ସାଙ୍ଗେ ହଠାତ୍ ମନ ଖରାପ ଦଉ ତା ଖୁସିରେ ଗୋଟେ ସେ ଦଉଛି ସେ କଣ ଆଉ ତାର ପା ଏଇ ସ୍ନେହ ମମତା ତା ବାପା ଯେମିତି ଜେଜ ଯେମିତି ଅଛି ତାର ଏଇ ନୀତି ଯିଏ ଖାଇଛି ସେ ଖୋଇବ କଥା ନାହିଁ ଗତ ଥର ମତେ ଦେଇଗଲା ଗୋଟେ କଣ କହିଲ ସେ କଣ ସେ ମଦ ନା ଟିଚର ସେ ଦାମିକା ମଦ ମୁଁ 8 ଦିନ ପିଇଛି ତାକୁ ରଖି ଟିକେ କରି ମତେ ଆଉ ସେ ଟାଇମରେ ଡାକିନ ସେ ଦିଏ ମୁଁ ମିଛ କାହିଁକି ହଉ ନା କହୁନ 3ଟା ଦେଇଛି କଣ କରିବି 3,000 ଆରେ କାହିଁ ତୁ ରଖିଥାନ୍ତୁ କଣ ଖର୍ଚ୍ଚ ବାଚ କରିଥାନ୍ତୁ ସ୍ନେହରେ ଦଉଛି ସେ କଣ ଆମେ ଝାଗର କଲ୍ୟାଣ ତାକୁ ଶୁଣେ ଦେଖ ଦେଲା ଲୋକ ଦଉଛି ହଉ ସେଇ ଉପର ବାଲା ତାକୁ ସେମିତି ଦଉଥାଉ ଦଉଛି ବୋଲି ସେ ଦଉଛି ନା କଣ ଆଜିକାଲି ତମେ ପପୁଲ କଥା କହୁନ ହେ ତା ନା ଧନା ଖାଇବୁ ହେଇ ଦେଖ ମତେ ଇଆଡେ ଭଗବାନ ହଉ ଦେ ଗୋଟେ ତାର ଖୁସି ହଉ ଆଉ ଶୁଣେ ବଡ ହିସାବରେ ଗୋଟେ କଥା କହି ମନେ ରିକ୍ୱେଷ୍ଟ ଯେତିକି ଦିନ ଗାଁକୁ ଆସୁଛୁ ଘରକୁ ସମୟ ଘର ଲୋକଙ୍କୁ ସମୟ ପରିବାରକୁ ସମୟ ଦେ ଲୋକ ଗାଁରେ ଚିକଣିଆ କଥା କହିକି ମାରିକି ପଇସା ଖାଇ ଆଉ ଗୋଟେ କଥା ଶୁଣୁ ଏ ଯୋଉ ମଦ ପାଣି ଛାଡେ ବୁଝିପାରୁଛୁ ସାନ ଭାଇ ସାର୍ ରିକ୍ୱେଷ୍ଟ କରୁଛି ମଦ ପାଣି ତୁ ଛାଡେ କାହିଁକିନା ଏବେ ବାହାଘର ହେଇନି କାଲିକି ବାହାଘର ହବ ବୁଝିପାରୁଛୁ ପଇସା ପଇସା ସଞ୍ଚ ଆକୁ 5,000 ତାକୁ 10,000 କାହିଁ କଣ ଦରକାର କାହିଁ କଣ ପାଇଁ ଗୋଟେ କାହାକୁ ଯେତେ ନିଜର ହେଲେ ବି ଟଙ୍କାଟା କାହାକୁ ଦବ ନା ସେ ତ ଆଜି ଗାଁରେ ବୁଲୁ ସଞ୍ଜଳୁ ଦେଖା ହବା ଆଉ ସେଥିରେ ବୋଲାବୁଲି କରୁ ଏଇ ଗୋକୁଳା ପୁଅ କାହାକୁ ହେଇଛି ସେ କାଲି ରାତିରେ ହେଲା ଯାଉ ଏପଟୁ ଯାଉ ଏପଟୁ ଗଲା ଏପଟୁ ଆକୁ ବର୍ତ୍ତମାନ ଆକୁ ଇଏ ଟଙ୍କା ଦବ ଇଏ ଦିଲଦାର ଟୁଆ ଆକୁ କଣ କଣ ବାଉଁଶରେ ଖାଲି ଟିକେ ଓଜନିଆ ନା ମୋଟାଟା ଟିକେ